ଖାଇ କୁରକୁରି ଦିଟା ଦେଲ ପରା ଝିଅଟା ଓ ସରି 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 ଭଉଣୀ ଦିଟା କୁରକୁରି ଦେଲେ 10 ଟଙ୍କା ଦିଅ। ଆଚ୍ଛା ଭଉଣୀ ଦେଖିଲେ ୟା ଭିତରେ 500 ଟଙ୍କାଟା କୋଉଟା ଆଉ 10 ଟଙ୍କାଟା କୋଉଟା? मन में लड्डू फूटा এইটা 10 ଟଙ୍କା। ଆଚ୍ଛା ନା ଏଇଟା ଦିଅନ୍ତୁ ଏଇ 5 ଟଙ୍କାଟା ରଖିକି ମତେ ଖୁଚୁରା ଦିଅନ୍ତୁ। ये फंस गया सी है। ମୋ ପାଖରେ ତ ଖୁଚୁରା ହବନି ଖୁଚୁରା ନାହିଁ ବେପାର କରୁଛନ୍ତି ମୋର ତ ଚେଞ୍ଜ ଦରକାର 5 ଟଙ୍କାଟା ରଖିକି ମତେ ଖୁଚୁରା ଦଉନାହାନ୍ତି। ଆଚ୍ଛା 10 ଟଙ୍କା ଜିନିଷ ନବ 500 ଟଙ୍କା ଦବ ଧର ତମ 5 ଟଙ୍କା ଚେଞ୍ଜ ହବନି। କଣ କରୁଛୁ ବେ କଥା କଣ କି ଭଉଣୀ ସିଏ ହଉଛନ୍ତି 500 ଟଙ୍କାଟା ନେଇଛନ୍ତି ତାଙ୍କ ପାଖରେ ଚେଞ୍ଜ ନାହିଁ ତ ମୋ 5 ଟଙ୍କାଟା ଫେରେଇ ଦେବେ ମୁଁ ନେଇକି ପଳେଇବି। 5 ଟଙ୍କା ଜାଗାରେ 10 ଟଙ୍କା ଫେରଉଛୁ ଅନ୍ଧ ଲୋକଟାକୁ ଠକଉଛୁ ଦେଖି ପୁଲିସ ଡାକିବି। ନା ଇଏ 10 ଟଙ୍କାଟା ଆଉ ଜଣେ ଦେଲେ ମୁଁ ତାଙ୍କୁ 5 ଟଙ୍କାଟା ଏବେ ଦଉଛି। ଏବେ 5 ଟଙ୍କା ଦେବ। ଏବେ ତ ମୁଁ ମୋର ପଇସା ପାଇଗଲି ଏବେ ଆସୁଛି ନିଅ ତମ କୁରକୁରି। ଏବେ ଖୁଚୁରା ରଖି ବେପାର କର ବେପାର ଭଲ ହବ।